ଭିତରେ ତାଙ୍କେ ଯିବେ, ତାକୁ ଛାଡ଼ି ଦିଅ, ମାଥନ୍ତୁ, ଲାଇନରେ ଚାଲ, ସବୁ ଗୋଟେ ଲାଇନରେ ଚାଲ, ସମସ୍ତଙ୍କ ମନରେ ହସ ହସ ଖୁସି ନିୟନ୍ତ୍ରଣ କର। ଆଜିର ଏହି ଦୃଶ୍ୟ ହୁଏତ ଆଉ ଆମେ କେବେ ଦେଖିବା କି ଦେଖିପାରିବା କି ନାହିଁ କିଛି କହିହେବନି, ସେ ମାଙ୍କର ଇଚ୍ଛା। ଆଜିର ଏହି ଦୃଶ୍ୟ ହୋଇପାରେ କେବେ ଜାଗର ପଟେ ପଛେ ଗୋଟେ ଗୋଟେ ଚାଲନ୍ତୁ, କେହି ଅଭିମାନ କରନ୍ତୁ ନାହିଁ, କେହି ଅଭିମାନ କରନ୍ତୁ ନାହିଁ। ଅଭିମାନରେ କେହି ଯାଆନ୍ତୁ ନାହିଁ, ଶ୍ରଦ୍ଧାର ସହିତ ଆନନ୍ଦର ସହିତ ଭକ୍ତିର ସହିତ ଯାଆନ୍ତୁ। ଆଜିର ଆନନ୍ଦ ଆଉ କେତେ ବର୍ଷ ପରେ ଆମକୁ ମିଳିବ ଆମେ ବି ଜାଣିବୁ।